ମାୟାଙ୍କୁ ଘରକୁ ଫେରି ଆସିବାର ଦେଖି ରୁବି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ରୁବି ମାୟାଙ୍କୁ କହୁଛନ୍ତି, ମୁଁ ତତେ ମନା କରିଥିଲି ପରା ଘରକୁ ଫେରି ଆସିବୁନି ବୋଲି, ତାହେଲେ ତୁ ଘରକୁ କ'ଣ ପାଇଁ ଫେରି ଆସିଲୁ? ରୁବିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ମାୟା ରୁବିଙ୍କୁ କହୁଛନ୍ତି, ଦିଦି ମୁଁ ଏ ଘରକୁ ଫେରି ଆସିଲି, ହେଲେ ତୁ ମତେ ଦେଖିକି ଟିକେ ବି ଖୁସି ହଉନୁ? ଆଉ ତାପରେ ଆଦର୍ଶ ମାୟାଙ୍କୁ କୋଳେଇ ନେଇ କହୁଛନ୍ତି, ମା ମୁଁ ଜାଣିଥିଲି ତମେ ମୋ ଠାରୁ ବେଶୀ ଦିନ ଦୂରେଇ ରହିପାରିବନି। ଆଉ ତାପରେ ମମତା ମାୟାଙ୍କୁ କହୁଛନ୍ତି, ଦିଦି ଆପଣ ଏ ଘରେ ନଥିଲେ ଘରଟା ପୁରାପୁରି ଖାଁ ଖାଁ ଲାଗୁଥିଲା, ଏବେ ଆପଣ ଆସିଗଲେଣି ନା, ଏଥର ଦଶହରାଟା ପୁରାପୁରି ଜମିଯିବ। ଘର ଲୋକଙ୍କ ମୁହଁରେ ଏମିତି ହସ ଦେଖିବା ପରେ ମାୟା ରୁବିଙ୍କୁ କହୁଛନ୍ତି, ଯେଉଁମାନଙ୍କ ଉପରେ ମୋର ଆଶା ନଥିଲା ସେମାନେ ମତେ ଦେଖିକି ବହୁତ ଖୁସି, ହେଲେ ମୋ ନିଜ ଭଉଣୀ ମତେ ଦେଖିକି ଖୁସି ନାହିଁ। ଆଉ ଏସବୁ ଦେଖିକି ମୁଁ ନିଜେ ବି ବୁଝିପାରୁନି ଏ ଘରେ ସତ କ'ଣ ଆଉ ମିଛ କ'ଣ। ମାୟାଙ୍କ ପାଖରୁ ଏମିତି କଥା ଶୁଣିବା ପରେ ରୁବିଙ୍କ ମୁହଁ ତଳକୁ ହେଇଯାଉଛି। ଆଉ ତାପରେ ପଲ୍ଲବୀ ମାୟାଙ୍କୁ କହୁଛନ୍ତି, ମାମା ଆଜି ଆପଣ ମତେ ପ୍ଲିଜ ଡ୍ୟୁଟି ଯିବା ପାଇଁ ଦିଅନ୍ତୁ, ଆଜି ମୋର ଡ୍ୟୁଟି ଯିବା ନିହାତି ଦରକାର। ତେବେ ଦର୍ଶକ ବନ୍ଧୁ ମାୟା ଏବେ କ'ଣ ରୁବିଙ୍କ ସପୋର୍ଟ ଛାଡ଼ି ପଲ୍ଲବୀଙ୍କୁ ସପୋର୍ଟ କରିବେ କି? ଯଦି ହଁ କମେଣ୍ଟରେ ୟେସ୍ ଲେଖନ୍ତୁ।